ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଲା ଆପଣଙ୍କୁ କ'ଣ ଦରକାର, ଆପଣଙ୍କୁ କ'ଣ ଦରକାର। ଆଜି ଆମେ ଜଗତରେ ଗୁଡ଼ିଏ ବିଷୟ ଆବଶ୍ୟକ କରୁଛୁ, ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଇଭେନ୍ ସ୍ୱର୍ଗରେ ଗଲେ ମଧ୍ୟ ଏଇଟା ଦରକାର ମୋତେ। ଆମେ କହୁଛୁ ସ୍ୱର୍ଗ ଏଇଥିପାଇଁ ମୁଁ ଯିବା ପାଇଁ ଚାହୁଁଛି, ସ୍ୱର୍ଗରେ ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, ସେଇଟା ଅଛି, ସେଥିପାଇଁ ମୁଁ ସ୍ୱର୍ଗ ଯିବା ପାଇଁ ଚାହୁଁଛି, ଆଉ ଜଗତରେ ମୋତେ ଏଇଟା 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 ଦରକାର। ଦେଖିବା ଗୀତ ସଂହିତା ତାର 73 ଅଧ୍ୟାୟର 25 ପଦରେ, ଗୀତ ସଂହିତା 73:25 ଲେଖାଯାଉଛି, ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି, ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ଏଠି ଆମେ ଦେଖୁ କ'ଣ ଲେଖାଯାଉଛି, ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି। ସ୍ୱର୍ଗରେ କିଏ କିଏ ଅଛନ୍ତି, ଗୀତରଚକ କହୁଛନ୍ତି ସ୍ୱର୍ଗରେ ତୁମ ବିନା ମୋର ଆଉ କିଏ ଅଛି, ମାନେ ସେ କହିବା ପାଇଁ ଗଲେ ଗୁଡ଼େଇ ଲୋକ ଅଛନ୍ତି, ମାତ୍ର ମୁଁ ତୁମକୁ ବାଞ୍ଛା କରୁଛି, ମୋତେ ତୁମେ ଦରକାର, ସ୍ୱର୍ଗରେ ମଧ୍ୟ ତୁମେ ହିଁ ମୋତେ ଦରକାର। ଆପଣଙ୍କୁ କ'ଣ ଦରକାର, ଏ ପ୍ରକାର ମନୋବୃତ୍ତି ନେଇ ବଞ୍ଚିଲେ ଯଥେଷ୍ଟ, ଆମର ମନୋଭାବ ଗୁଡ଼େ। ତାପରେ ସେ କ'ଣ କହୁଛନ୍ତି, ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ। ଆମେ ଚାହୁଁଛୁ ଯେ ଅନେକ ଆମ ସହିତ ରୁହନ୍ତୁ, ଇଏ ଥିଲେ ହେଇଥାନ୍ତା, ସିଏ ଥିଲେ ହେଇଥାନ୍ତା, ସିଏ ନାହାନ୍ତି, ସିଏ କାହିଁକି ଆସିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଇଏ ସିଏ ଆସୁଥିବେ ଯାଉଥିବେ, ସେମାନେ ରହିବେ ନ ରହିବେ ତାଙ୍କ ଉପରେ ରହିଲା, ଆମେ ସମସ୍ତଙ୍କୁ ବାନ୍ଧି ରଖିପାରିବା ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ସେ କ'ଣ କହୁଛନ୍ତି, ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି, ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ। ମାନେ ସ୍ୱର୍ଗ ହଉ ବା ପୃଥିବୀ ହଉ, ତୁମେ ହିଁ ମୋତେ ଦରକାର, ଆଉ ମୋତେ କିଛି ଦରକାର ନାହିଁ। ଏ ପ୍ରକାର ମନୋଭାବ ଆମର ରହିଛି କି? ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଗୁଡ଼ିଏ ବର୍ଷ ହେଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଆବଶ୍ୟକ ବୋଲି କହିପାରିନୁ। ଆମମାନେ ଗୁଡ଼େଇ ବିଷୟ ଆବଶ୍ୟକ କରୁଛୁ, ଆମେ କହୁଛୁ ଏଇଟା ମୋର ଦରକାର, ସେଇଟା ମୋର ଦରକାର, ସେଇଟା ମୋର ଦରକାର, କିନ୍ତୁ ପ୍ରଭୁ ତୁମେ ହିଁ ମୋତେ ଦରକାର, ପ୍ରଭୁ ଆପଣ ହିଁ ମୋତେ ଦରକାର, ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ। ଏ ପ୍ରକାର ମନୋଭାବ ଆମର ଆସିଛି କେବେ? ଆସୁ ଏ ପ୍ରକାର ଏକ ମନୋଭାବ ଆମେ ବୃଦ୍ଧି କରିବା, ଆମ ଭିତରେ ଆସୁ ଏ ପ୍ରକାର ମନୋବୃତ୍ତି ଯେ ପ୍ରଭୁ ସ୍ୱର୍ଗ ହଉ ବା ପୃଥିବୀ ହଉ, ଆପଣ ହିଁ ମୋତେ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରକାର ପରିସ୍ଥିତି ଗତି କରୁଛୁ, ତାରି ମଧ୍ୟରେ ଯଦି ଆମେ ଚିନ୍ତା କରି ଦେଖିବା, ଗୁଡ଼େଇ ବିଷୟ ଆମେ ସମସ୍ୟା ମାନ ଦେଇ ଗତି କରୁଛୁ, ସେଇଥିପାଇଁ ସ୍ୱର୍ଗ ଯିବା ପାଇଁ ଚାହୁଁଛୁ। କିନ୍ତୁ ଗୀତରଚକ କହୁଛନ୍ତି, ପ୍ରଭୁ ସ୍ୱର୍ଗ ହଉ ବା ପୃଥିବୀ ହଉ, ତୁମେ ହିଁ ମୋତେ ଦରକାର। ଆଜି ଆମର ଦରକାର ଗୁଡ଼ାକ ବହୁତ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ବାଞ୍ଛା ଏ ପ୍ରକାର ହଉ, ଆମର ଚିନ୍ତାଧାରା ଏ ପ୍ରକାର ହଉ ଯେ ପ୍ରଭୁ ଆପଣ ହିଁ ମୋତେ ଦରକାର, ଏ ପ୍ରକାର ମନୋବୃତ୍ତି ନେଇ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଦାଉଦଙ୍କର ଗୀତରେ, ଦାଉଦ କ'ଣ କହୁଛନ୍ତି, 27 ପର୍ବ ଗୀତ ସହିତ 27:4, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ, ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ସେ କ'ଣ କହୁଛନ୍ତି, କ'ଣ ପାଇଁ ସଦାପ୍ରଭୁ ଗୃହରେ ବାସ କରିବି, ଏଠି ସୁରକ୍ଷା ଅଛି, ସମାଧାନ ଅଛି, ପ୍ରାଚୁର୍ଯ୍ୟତା ଅଛି, ଆଶୀର୍ବାଦ ଅଛି ବୋଲି ନୁହଁ। ସେ କ'ଣ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ,
ଯେଉଁ ପ୍ରଭୁ ପୃଥିବୀକୁ ସୃଷ୍ଟି କରିଛନ୍ତି ସେ କେତେ ସୁନ୍ଦର ହେଇନଥିବେ, ଏତେ ସୁନ୍ଦର ପୃଥିବୀକୁ ଯେ ସୃଷ୍ଟି କରିଛନ୍ତି, ଯେ ସୂର୍ଯ୍ୟକୁ ବନେଇଛନ୍ତି, ଯେ ଚନ୍ଦ୍ରକୁ ବନେଇଛନ୍ତି। ଆଜି ଲୋକମାନେ ସୂର୍ଯ୍ୟ ଚନ୍ଦ୍ରକୁ ଦେବତା ବୋଲି ପୂଜା କରୁଛନ୍ତି, ଜାଣନ୍ତି ନାହିଁ ଯେ ସୂର୍ଯ୍ୟ ଚନ୍ଦ୍ର ଜଣେ ନିର୍ମାଣକର୍ତ୍ତା ଅଛନ୍ତି, ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଏତେ ସୁନ୍ଦର ବୃକ୍ଷ ଲତା ସବୁ ରହିଛି, ଏସବୁକୁ ସେ ସୃଷ୍ଟି କରିଛନ୍ତି। ସେ କ'ଣ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏଇ ଏକ ବିଷୟ ମୁଁ ସଦାପ୍ରଭୁ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ତାଙ୍କର ଦେଖନ୍ତୁ ଲଙ୍ଗିଂଟା ଦେଖନ୍ତୁ, ତାଙ୍କର ବାଞ୍ଛାଟା ଦେଖନ୍ତୁ, ଆପଣଙ୍କୁ କ'ଣ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମର ଦୃଷ୍ଟିଭଙ୍ଗୀ ବଦଳ, ଏ ଜଗତର ପ୍ରତି ଆମର ଆକର୍ଷଣ, ଜଗତ ପ୍ରତି ଆମର ପ୍ରେମ, ଆମର ଅନୁରକ୍ତତା ବଢ଼ିଯିବାରେ ଲାଗିଛି, ଆସକ୍ତି ବଢ଼ିବାରେ ଲାଗିଛି। ଆପଣଙ୍କର ଜଗତ ପ୍ରତି ଆସକ୍ତ ଯେତେ ଥିବ, ଛାଡ଼ିଯିବା ପାଇଁ ଆପଣଙ୍କୁ ସେତେ କଷ୍ଟ ହବ, ସେତେ କଷ୍ଟ ହବ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମର କ'ଣ ଦରକାର, ଆମକୁ ପ୍ରଭୁ ହିଁ ଦରକାର, ପ୍ରଭୁଙ୍କର ଛଡ଼ା ଆଉ କିଛି ଦରକାର କି। ଯଦି ଜଣଙ୍କର ଜୀବନରେ ପ୍ରଭୁ ଅଛନ୍ତି, ତାର ଜୀବନରେ ସବୁ ଅଛି, ଯଦି ପ୍ରଭୁ ନାହାନ୍ତି ତା ଜୀବନରେ କିଛି ବି ନାହିଁ। ଦେଖନ୍ତୁ ଆପଣମାନେ, ଖ୍ରୀଷ୍ଟବିହୀନ ଲୋକ, ଖ୍ରୀଷ୍ଟବିହୀନ ପରିବାର, ଖ୍ରୀଷ୍ଟବିହୀନ ମଣ୍ଡଳୀ, ଖ୍ରୀଷ୍ଟବିହୀନ ସମ୍ପ୍ରଦାୟ, ଖ୍ରୀଷ୍ଟବିହୀନ ଅନୁଷ୍ଠାନକୁ ଦେଖିବେ, କିଛି ନାହିଁ, ସବୁ ଅଛି, ପ୍ରଭୁ ନାହାନ୍ତି। ଆପଣଙ୍କ ଜୀବନରେ ସବୁ ନଥାଉ, ପ୍ରଭୁ ଥାଆନ୍ତୁ। ଆଜି ଆମେ ଗୋଟେ ପ୍ରାର୍ଥନା ସହିତ ସଂକଳ୍ପ ନେବା, ପ୍ରଭୁ ଆପଣ ମୋତେ ଦରକାର, ଆପଣ ହିଁ ଦରକାର, ଆପଣ ହିଁ ମୋ ପାଇଁ ଯଥେଷ୍ଟ। ଏ ପ୍ରକାରକ ମନୋଭାବ ନେଇ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ଆଜି ବାକ୍ୟ ଜରିଆରେ ଆପଣ ସମସ୍ତ କଥା ହେଇଥିବାରୁ। ପ୍ରଭୁ ଆମମାନଙ୍କ ଜୀବନର ସମସ୍ତ ଗତିବିଧି ଆପଣ ଜାଣନ୍ତି, ପ୍ରଭୁ ଆମର ଦୃଷ୍ଟିଭଙ୍ଗୀ ଆପଣ ଜାଣନ୍ତି, ଆମର ଆକାଂକ୍ଷା ଆପଣ ଜାଣନ୍ତି, ଆମର ସ୍ୱପ୍ନ ଆପଣ ଜାଣନ୍ତି। ପ୍ରଭୁ ଏମାନଙ୍କ ପରି ଆମର ହୃଦୟ ଦିଅ ପ୍ରଭୁ, ଯେପରି ସ୍ୱର୍ଗ ହଉ ବା ପୃଥିବୀ ହଉ ଆପଣଙ୍କୁ ବାଞ୍ଛା କରିବା ପାଇଁ, ଏପରି ଏକ ପ୍ରଭୁ ମନୋଭାବ ଆମମାନଙ୍କୁ ଦିଅନ୍ତୁ। ପ୍ରଭୁ ଏହି ଭ୍ରଷ୍ଟ କଳଙ୍କିତ ଜଗତରେ ଲୋକମାନେ ଜଗତର ସ୍ରୋତରେ ଭାସି ଯାଉଛନ୍ତି, ପ୍ରଭୁ ଆମେ ଯେପରି ଆପଣଙ୍କର ପଛରେ ଚାଲିପାରିବେ ଏ ପ୍ରକାର ଅନୁଗ୍ରହ କର। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଦୟା କର, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ଆପଣଙ୍କ ପରିବାର ବର୍ଗ ଯେମାନେ ଏ କାର୍ଯ୍ୟକ୍ରମ ଜଡ଼ିତ ହୋଇନାହାନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଜଡ଼ିତ କରାନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଜରିଆରେ ପ୍ରଭୁଙ୍କ ବାକ୍ୟକୁ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।